କାର କେ ପିଟିଲା ଟ୍ରାକ୍ଟର, ଘଟଣା ଜାଗା ନେଇଗଲା ଚାରି ଜଣଙ୍କ ଜୀବନ। ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଭବାନୀପାଟଣା ରାସ୍ତା ଲଛିପୁର ଛକଠାରେ। ରବିବାର ଅଧରାତିଆ କାର କେ ଧକ୍କା ଦେଇଥିଲା ଟ୍ରାକ୍ଟର। କାର ଭିତରେ ବସିଥିବା ଚାରି ଜଣଙ୍କର ଥାନଟା ଥାନେ ଜୀବନ ଯାଇଛି। ଟ୍ରାକ୍ଟରରେ ବସିଥିବା ଦୁଇଜଣ ଲୋକ ବନେ ଗୁରୁତର ହେଇଛନ୍। ସେମାନଙ୍କୁ ଖଡ଼ିଆଲ ସରକାରୀ ମେଡିକାଲରେ ଭର୍ତ୍ତି କଲା ପରେ ଅବସ୍ଥା ଗୁରୁତର ହେବାର ଲାଗି ରାୟପୁରକେ ପଠାଯାଇଛି। ଖଡ଼ିଆଲ ସହରର ଋଷି ସାହୁ, ଶୁଭ ମାଓତି, ବଣ୍ଟିଲାଲ ସିଂ ଆର୍ ଗୋଇମୁଣ୍ଡା ଗାଁର ଦେବରାଜ ପୁଟେଲ ଖଡ଼ିଆଲ ଆଡ଼କେ ଯାଉଥିଲା ବେଲ୍କେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟେଇଥିବାର ଟ୍ରାକ୍ଟର ଡ୍ରାଇଭର ଘଟଣା ଜାଗାନୁ କେନାଡ଼େ ଫେରାର ମାରିଛେ। ଖବର ପାଇକରି ଖଡ଼ିଆଲ ଥାନା ଆଇଆଇସି ପ୍ରଦୀପ କୁମାର ଧରୁଆ ଜାଗାନେ ପହଞ୍ଚିକରି ମଲାଦେହୀ ଜବତ କରିକିନା ତଦନ୍ତ ମୂଲ କରିଛନ୍ତି।